ମୋ ନାଁ ଈଶ୍ୱର ସାହୁ। ରାକ୍ଷୀ ତ ଆମେ ସବୁ ବର୍ଷ ପିନ୍ଧୁଛୁ। ବିଗତ 3 ବର୍ଷ ହେଲାଣି ମୁଁ ବିଭିନ୍ନ ପ୍ରକାର ରାକ୍ଷୀ ବି ମାର୍କେଟକୁ ଛାଡ଼ିଛି। ଗତ ବର୍ଷ ଏଗ୍ରିମେଣ୍ଟ ରାକ୍ଷୀ, ତା ପୂର୍ବରୁ କୋଭିଡ଼ କିଟ୍ ରାକ୍ଷୀ। ଏବେ ସବୁ ଗୋଟେ ନୂଆ ଟେକ୍ନୋଲୋଜି ଯେହେତୁ ଏଆଇର ଗୋଟେ ଟ୍ରେଣ୍ଡ ଚାଲିଛି, ସେଥିପାଇଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଯେମିତି ଆପଣଙ୍କ ଫଟୋ ଦ୍ୱାରା ଗୋଟେ ରାକ୍ଷୀ ତିଆରି ହେଉଛି ଏଆଇର, ସେଇ ଏଆଇର ଗୋଟେ QR କୋଡ଼୍ କରାଯାଉଛି, ସେଥିରେ ରାକ୍ଷୀ ମାଧ୍ୟମରେ ତାକୁ ଚିପକା ହେଇକି ତାକୁ ତିଆରି କରାଯାଉଛି, ତାକୁ ଏଆଇ ରାକ୍ଷୀ କୁହାଯାଉଛି। ଏଆଇର ରାକ୍ଷୀ ଆମେ ରଖିଛୁ ପ୍ରାଇସ୍ ମାତ୍ର 100 ଟଙ୍କା। ଯେହେତୁ ଏଇଟା ଗୋଟେ ଇଣ୍ଟରେଷ୍ଟ ଜିନିଷ, ଦେଖିବା ପାଇଁ ମାତ୍ର 100 ଟଙ୍କା ରଖିଛୁ ଏ ରାକ୍ଷୀର ମୂଲ୍ୟ। ରାକ୍ଷୀ ତିଆରି କରିବା ପାଇଁ ଆମକୁ ଫାଷ୍ଟ ହ୍ୱାଟ୍ସଆପ୍ରେ ଆପଣଙ୍କର ଫଟୋ ଏବଂ ମେସେଜ୍ ଛାଡ଼ିବେ। ତାପରେ ଆମକୁ 10ରୁ 15 ମିନିଟ୍ ଲାଗୁଛି ଗୋଟେ ରାକ୍ଷୀ ତିଆରି କରିବା ପାଇଁ। ଯୁବପିଢ଼ିମାନେ ଏହା ପ୍ରତି ତ ବହୁତ ଆକୃଷ୍ଟ ହେବେ, ଯେହେତୁ ଗୋଟେ ନୂଆ ଟେକ୍ନୋଲୋଜି। ଯୁବପିଢ଼ି ମାନେ ଜିନିଷଟା ଏଆଇ ଜିନିଷଟା କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆମେ ତାଙ୍କ ପାଖରେ ହିଁ ପହଞ୍ଚାଇ ପାରୁଛୁ।